ଆଜି ଯେନ୍ ଜାଗାକେ ଯାଉଛୁଁ ଆପଣମାନେ ଥରେ ଦେଖିଦେଲେ ବସିକରି ଦେଖୁଥାନ ଲାଗୁଥିବା ହେଥିର୍ଲାଗି ମୁଇଁ ଜାଗାଟା ଟିକେ ସ୍ପେଶାଲ କରି ଦେଖାଉଛେଁ। ଚାଲ ଦେଖମା ଆଜି ସୁପର ଭ୍ୟୁ ପଏଣ୍ଟ। नमस्कार ट्रैवलर किंग बाबा यूट्यूब चैनल रे आपण मानन को बहुत बहुत स्वागत। आउ आज आम आसीचु ब्रजराजनगर जेनटा कि ई नदीर खणी अच्छे झारसुगुड़ा जिलार ये कोईला खणी लगी फेमस है। आउ ये जगार अच्छे गुटे सेल्फी पॉइंट व्यू पॉइंट आज देखमा आम व्यू पॉइंट चलुन देखमा व्यू पॉइंट केन्ता लगुचे आते लोक अच्छा केन्ता केन्ता फोटो उठाऊ। ब्लॉग सुटिंग करी करी थकी जाई थिली आ एबे आसी करी इन गोटे बढ़िया जगह टे पाई छें। इटा गोटे सेल्फी पॉइंट टे करा है छे आ व्यू पॉइंट भी आपण माने रे कहि पारबे। जगहटा लक्ष्मी मंदिर जते बेले आपण आसबे लक्ष्मी मंदिर रु टिके नदी साइड के आबे याडे नदी अछि आपण देखि पारबे। हमर पुरना पेपर मिल जें थिला सेटा है एटा जे चिमनी माने दिसु छे कोला कोला आउ याडे ट्रेन टे जाउथिबा देखुन आ याडे ब्रिज अछि तो ये जगह के आपण माने आसबे आईठानु व्यू पॉइंट रे बढ़िया बढ़िया सुटिंग करी पारबे सेल्फी नहीं पारबे आई व्यू रो नजाराटा उपभोग करी पारबे। सकालु सकालु इनके आसबे एक्सरसाइज करबे मस्त चेस्ट बाहरवा सलमान खान लेखे देखो दुई थर घिचली पूरा बॉडीगार्ड लेखे है गला है बाबू। ବ୍ରଜରାଜନଗରଟା ଗୋଟେ ପୌରପାଳିକା ଏ ବେଲପାହାଡ଼ ଗୋଟେ ପୌରପାଳିକା ଏ ଝାରସୁଗୁଡ଼ା ଜିଲ୍ଲା ଯେନ୍ଟା ଗୋଟେ ସହର ଏ ହେନ୍ତା ବେଲପାହାଡ଼ ବ୍ରଜରାଜନଗରଟା ବି ବଡ଼ ବଡ଼ ଗୋଟେ ଗୋଟେ ସହର ଏ ବେଲେ ଇ ଜାଗାନୁ ବହୁତ ଲୋକ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଇ ଜାଗାକେ ସେଲ୍ଫି ଉଠାବାର୍ ଲାଗି ଫଟୋ ଉଠାବାର୍ ଲାଗି ଆଏସନ୍। ମର୍ଣ୍ଣିଂ ୱାକ୍ କର୍ବାର୍ ଲାଗି ବି ଆଏସନ୍ ଏକ୍ସରସାଇଜ୍ କର୍ବାର୍ ଲାଗି ଇଆଡ଼େ ଆଏସନ୍। ଇବ୍ ନଦୀର ଖଣି ବହୁତ ସୁନ୍ଦର ଜାଗା ମୋର ଦିଲ୍ଟା ଛିଡ଼ି ପଡ଼ୁଥିଲା ଟିକେ ସମ୍ଭଳେଇ ଦେଖୁଛେଁ ଇଆଡ଼େ ପଡ଼ିଯିମି ବୋଲୁଛେ ବୋଲେ ଏଇଟାକେ ଟିକେ ବାଲାନ୍ସ ବନଉଛେଁ ଦେଖୁନ୍। ଭଲ ଲାଗିଲେ ଲାଇକ୍ଟେ କରବେ ଯଦି ଦିଲ୍କା ମାମଲା ହେ ବୋଲେ ଟିକେ ନାଇଁ ହିଞ୍ଜିରବେ ଗୁଲଗୁଲା ହେଲେ ବି ଟିକେ ଦମ୍ ଧରିକରି ରହିବେ କାଁଥିର୍ ଲାଗି ବୋଲେ ଟିକେ ହେପ୍ଲେ ହେପ୍ଲା କରି ମୁଇଁ ଟିକେ ବାଲାନ୍ସ ଥି ରଖିଛେଁ। ଆପଣମାନେ ବି ମନ୍କେ ଟିକେ ଏନ୍ତା ଦିଲ୍କେ ବାଲାନ୍ସ ଥି ରଖବେ ଏଇଟା ତାର ସିଗ୍ନାଲ୍ ହେ ଦିଲ୍କା ବାଲାନ୍ସ ହେ ଏଇଟା। ଆଉ ଇଆଡ଼େ ଆଉ ଗୋଟେ ପୋଷ୍ଟ ଦେଖୁଛେଁ ଦେଖୁନ୍ ଏଇଟା କାଣା ପୋଷ୍ଟ ଦେଲେ ଭଲ ଲାଗ୍ବା ବୋଲୁଥିଲି ଦେଖିଲି ଯେ ଟିକେ ନାପେ ନାଇଁ ଲାଗ୍ଲା ବେଲେ ମୁଇଁ ଗୋଟେ ୟୋଗାର ପୋଷ୍ଟ କରିଦେଇଛେ। ପଛାଡ଼େ ନଦୀ ଅଛେ ରେଲୱେ ବ୍ରିଜ୍ ଅଛେ ଆଉ ଇଟା ଗୋଟେ ଦେଖୁନ୍ କେନ୍ତା ଲାଗୁଛେ ଯେ ହାତ ଗୋଟେ ଅଛେ ଉପର ଆଡ଼େ ଆ ଜହ୍ନମା ମୁଁ ବୋଲୁଛେ ବୋଲେ ମୁଇଁ ହେଲେ ମାମା ଠାକୁର ବୋଲୁଛେ ଆଉ ଚଢ଼ିଗଲି ଉପରକେ ଗଲି ଆଉ ଉପରେ ଦେଖିଲି ଯେ ମୋତେ ଗୋବର ସିଂ ଲେଖା ଲାଗ୍ଲା ବେଲେ ଶାହରୁଖ ଖାନ୍ର ପୋଷ୍ଟ ଦେଲି ଦିଲୱାଲେ ଦୁଲ୍ହନିଆ ଲେ ଯାଇଙ୍ଗେ ବଜରାଜନଗର ନୁ ଉଠେଇ କରି ବୋଲି ବୋଲେ ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଭିଡ଼ିଓକେ ଟିକେ ସେୟାର କରବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ବହୁତ ବହୁତ ଟିକେ କମେଣ୍ଟ କରବେ। ଶାହରୁଖ ଖାନ୍ର ପୁଅ ଯେନ୍ତା ମିଳୁଥିବା ଆଉ ମୋତେ ମୁଠା କରିଦେଲେ ପିଚକି ପିଚକା ଯିମି ଇନୁ ଉତରି କରି ପଲାବାରଟା ଭଲ ହେନ ଉତରି ଯାଏସି ନ ଯେ ଟିକେ ଦେଖବାର୍ ଲାଗି ମନ ଲାଗୁଛେ ବୋଲେ ଟିକେ ଦେଖି ଦେଖ୍ସି
କାହାକେ ନାଇଁ ଦେଖିଲେ କ୍ୟାମେରାମ୍ୟାନ୍କେ ହେଲା ଟିକେ ଦେଖ୍ସି। ଟାଇମ୍ ହେଇଯିବା, ବେଲ୍ ବୁଲ୍ଲାନ, ବାଗ୍ବାଟାନ, ବେଶୀ ନାଇଁ ବସୁନ, ଭାଗୁଁ ଭାଗୁଁ।